ବେଙ୍ଗାଲୁରୁ ଆତଙ୍କ। ପୂର୍ବତନ ଇସ୍ରୋ କର୍ମଚାରୀ ସ୍ତ୍ରୀକୁ କଲେ ହତ୍ୟା, ଏବେ ପୋଲିସ ହେଫାଜତରେ। ବେଙ୍ଗାଲୁରୁ ସ୍ଥିତ ତାଙ୍କ ବାସଭବନରେ ଜଣେ 65 ବର୍ଷୀୟ ଅବସରପ୍ରାପ୍ତ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ କର୍ମଚାରୀ ତାଙ୍କ ପତ୍ନୀଙ୍କୁ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ନାଗେଶ୍ୱର ରାଓ ତାଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କ ଭବିଷ୍ୟତ ବିଷୟରେ ଚିନ୍ତିତ ଥିବାରୁ ସେ ତାଙ୍କ ପତ୍ନୀଙ୍କୁ ଏକ ଗାମୁଛା ବ୍ୟବହାର କରି ହତ୍ୟା କରିଛନ୍ତି। ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଘଟଣାଟି ସକାଳ ପ୍ରାୟ 11ଟାରେ ଆଭାଲାହାଲି ପୋଲିସ ଷ୍ଟେସନ ସୀମା ମଧ୍ୟରେ ରିପୋର୍ଟ କରାଯାଇଥିଲା। ହ୍ୱାଇଟଫିଲ୍ଡର ବୋମାନାହାଲି ଅଞ୍ଚଳର ଭିର୍ଚୁଓସ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ତାଙ୍କ ପତ୍ନୀ ସାନ୍ଧ୍ୟା ଶ୍ରୀରାଓଙ୍କ ମୃତଦେହ ମିଳିବା ପରେ ଅଭିଯୁକ୍ତ ନାଗେଶ୍ୱର ରାଓଙ୍କୁ ପୋଲିସ ହେଫାଜତକୁ ନେଇଛି। ପ୍ରାଥମିକ ତଦନ୍ତକୁ ଆଧାର କରି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ନାଗେଶ୍ୱର ରାଓ ଅବସାଦର ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ପୋଲିସ କହିଛି ଯେ ପୂର୍ବତନ ଇସ୍ରୋ କର୍ମଚାରୀ ତାଙ୍କ ପତ୍ନୀଙ୍କୁ ହତ୍ୟା କରିବା ପରେ ନିଜ ଜୀବନ ମଧ୍ୟ ଶେଷ କରିବାକୁ ଚାହୁଁଥିଲେ, କିନ୍ତୁ ସେ ଏହା ବିଷୟରେ ଜଣେ ସମ୍ପର୍କୀୟଙ୍କୁ ଜଣାଇଥିଲେ। ପରେ ସମ୍ପର୍କୀୟ ପୋଲିସକୁ ସତର୍କ କରିଥିଲେ। 18 ମାସ ପାଇଁ ଦରମା ନାହିଁ। ଚନ୍ଦ୍ରାୟଣ 3ରେ ଯୋଗଦାନ ଦେଇଥିବା ଟେକ୍ନିସିଆନଙ୍କୁ ଇଡଲି ବିକ୍ରି କରିବାକୁ ବାଧ୍ୟ କରାଯାଇଥିଲା ବୋଲି ସେ କହିଛନ୍ତି। ଏକ ପୋଲିସ ଟିମ୍ ବାସଭବନରେ ପହଞ୍ଚି ଶ୍ରୀ ରାଓଙ୍କୁ ହେଫାଜତକୁ ନେଇଛି। ହତ୍ୟା ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଚାଲିଛି। ତେବେ ସେ ଡିପ୍ରେସନରେ ଚିକିତ୍ସାଧୀନ ଥିଲେ ଏବଂ ବ୍ୟଥିତ ଥିଲେ ବୋଲି ଜଣାପଡ଼ିଛି। ଘଟଣା ପରେ ସେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ବୋଲି ଅଭିଯୋଗ ହୋଇଛି, ଯାହା କାରଣରୁ ସେ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଥିଲେ। ତେବେ ପୋଲିସ କହିଛି ଯେ ଆମେରିକାରେ ଥିବା ଦମ୍ପତିଙ୍କ ଝିଅକୁ ଘଟଣା ବିଷୟରେ ସୂଚନା ଦିଆଯାଇଛି। ସେ ବାଙ୍ଗାଲୋର ଫେରୁଛନ୍ତି। ରିପୋର୍ଟ ଅନୁଯାୟୀ, ଦମ୍ପତି ମୂଳତଃ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ବାସିନ୍ଦା ଥିଲେ। ସେମାନେ ଗତ 3 ବର୍ଷ ଧରି ବାଙ୍ଗାଲୋରର ହ୍ୱାଇଟଫିଲ୍ଡ ଆପାର୍ଟମେଣ୍ଟରେ ରହୁଥିଲେ।